ଗାଙ୍ଗୁଲି ଗଣଦୁଷ୍କର୍ମ ମାମଲାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୁନ୍ଦୁଲି ମାମଲାର ତଦନ୍ତ କରିବେ ଜଣେ ଜିଲ୍ଲା ଜଜ୍। କ୍ରାଇମବ୍ରାଞ୍ଚ ତଦନ୍ତ ସହିତ ବିଚାର ବିଭାଗୀୟ ତଦନ୍ତ ଚାଲିବ। ଦିନକ ପୂର୍ବରୁ ପୀଡ଼ିତାଙ୍କ ସହିତ ଗଣଦୁଷ୍କର୍ମ ହୋଇଥିବା ନେଇ କୌଣସି ପ୍ରମାଣ ମିଳିନି ବୋଲି କହିଥିଲେ ଏଚ୍ଆର୍ପିସି ଏଡିଜି ମହେନ୍ଦ୍ର ପ୍ରତାପ, ଯାହାକୁ ନେଇ ରାଜନୈତିକ ତମ୍ବି ତୋଫାନ ହୋଇଥିଲା। ବର୍ତ୍ତମାନ ସମୟର ବଡ଼ ଖବର ଯାହା ଆସୁଛି ଯେ କୁନ୍ଦୁଲି ମାମଲାର ତଦନ୍ତ କରିବେ ଜଣେ ଜିଲ୍ଲା ଜଜ୍ ଏବଂ ବିଚାର ବିଭାଗୀୟ ତଦନ୍ତ ହେବ। କମିଶନ ଅଫ୍ ଇନ୍କ୍ୱାରି ଆକ୍ଟ 1952 ଅନୁଯାୟୀ ଏ ତଦନ୍ତ ହେବ। କ୍ରାଇମବ୍ରାଞ୍ଚ ତଦନ୍ତ ସହିତ ବିଚାର ବିଭାଗୀୟ ତଦନ୍ତ ମଧ୍ୟ ଚାଲିବ। ଏ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ସଚିବାଳୟ ପରିସରକୁ। ଆମ ପ୍ରତିନିଧି ଥବିର ସାମଲ ଅଛନ୍ତି। ଥବିର, ତଦନ୍ତର ରୂପରେଖ କ'ଣ ରହିବ ଏବଂ କେତେ ଆବଶ୍ୟକତା ଥିଲା କ୍ରାଇମବ୍ରାଞ୍ଚ ସହିତ ବିଚାର ବିଭାଗୀୟ ତଦନ୍ତର? ଦେଖନ୍ତୁ, କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ ନିର୍ଦ୍ଦେଶ ଦେଇଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତ ହେବ ଏବଂ ବିଚାର ବିଭାଗୀୟ ତଦନ୍ତ ମଧ୍ୟ ହେବ। ଯେଉଁ ଘଟଣାକୁ ନେଇ ଯେଉଁଭଳି ଭାବରେ ରାଜ୍ୟ ରାଜନୀତି ଜୋର ଧରିଥିଲା ଏବଂ ଘଟଣାର ରହସ୍ୟକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଥିଲା, ଯେଉଁଭଳି ଭାବରେ ଓଡ଼ିଶା ହ୍ୟୁମାନ୍ ରାଇଟ୍ ପ୍ରୋଟେକ୍ସନ୍ ସେଲ୍ ଯାହା ତଦନ୍ତ କରିଥିଲା ଏବଂ ଡାକ୍ତରୀ ମାଇନା ରିପୋର୍ଟ ଆଧାରରେ ଗଣଦୁଷ୍କର୍ମର ପ୍ରମାଣ ମିଳିନଥିବା ଯାହା ଅଧିକାରୀ ମଧ୍ୟ ବିବୃତ୍ତି ରଖିଥିଲେ, ଯାହାକୁ ନେଇ ମଧ୍ୟ ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା ଏବଂ ରାଜ୍ୟ ରାଜନୀତି ମଧ୍ୟ ସରଗରମ ହୋଇଥିଲା ଏବଂ ଘଟଣା ପଛର ରହସ୍ୟକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସିଥିଲା। ତେବେ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି, ମୁଖ୍ୟମନ୍ତ୍ରୀ ନିଜେ ନିର୍ଦ୍ଦେଶ ଦେଇଛନ୍ତି ଯେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଏବଂ ଏହା ସାଙ୍ଗକୁ ମଧ୍ୟ ବିଚାର ବିଭାଗୀୟ ତଦନ୍ତ ହେବ ଏବଂ ଜଣେ ଜିଲ୍ଲା ଜଜ୍ ମଧ୍ୟ ଘଟଣାର ତଦନ୍ତ କରିବେ। ଯଦି ଆପଣ ଦେଖିବେ, ଦୁଇଟି ଦିଗକୁ ନେଇ ବର୍ତ୍ତମାନ ଭିନ୍ନ ଭିନ୍ନ ତଦନ୍ତ ହେବ, କାରଣ ଗୋଟେ ପଟେ ଅପରାଧିକ ତଦନ୍ତ କରିବ କ୍ରାଇମବ୍ରାଞ୍ଚ କେଉଁମାନେ ଗଣଦୁଷ୍କର୍ମରେ ଜଡ଼ିତ ଥିଲେ କି ନାହିଁ, ଏବଂ ଯେତେବେଳେ ପୀଡ଼ିତା ନିଜେ କହୁଛି ଯେ ଯବାନମାନେ ଏଥିରେ ଜଡ଼ିତ ଅଛନ୍ତି, ତେଣୁ କେତେ ଦୂର ମାଓ ଅପରେସନ୍ ଗତିବିଧି ଥିଲା ଯବାନମାନଙ୍କର, ସେ ଦିଗକୁ ଅପରାଧିକ ଲିଙ୍କ୍ ଖୋଜିବ କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଯଦି ଆପଣ ଦେଖିବେ, ବିଚାର ବିଭାଗୀୟ ତଦନ୍ତରେ ସିଧାସଳଖ ପୀଡ଼ିତାର ବୟାନକୁ କେତେ ଦୂର ଯୁକ୍ତି ରହିଛି ଏବଂ ଘଟଣା ସତ୍ୟତା ରହିଛି କି ନାହିଁ, ତାହା ମଧ୍ୟ ବିଚାର ବିଭାଗୀୟ ତଦନ୍ତ କରାଯିବ ଏବଂ ଏହା ସାଙ୍ଗକୁ ଯେଉଁ ପୋଲିସ ଅଧିକାରୀମାନେ ତଦନ୍ତରେ ନିୟୋଜିତ ଥିଲେ ସେମାନଙ୍କର କ'ଣ ରହିଛି ରିପୋର୍ଟ ଏବଂ ଡାକ୍ତରୀ ମାଇନା ରିପୋର୍ଟରେ କେତେ ସତ୍ୟତା ରହିଛି, ସେ ଦିଗକୁ ମଧ୍ୟ ବିଚାର ବିଭାଗୀୟ ତଦନ୍ତ ପରିସରକୁ ଆସିବ। ନିଶ୍ଚିତ ଭାବେ ଯଦି ଆପଣ କହିବେ ଧାର୍ଯ୍ୟ ହୋଇଛି କି ଯେ ଏତିକି ସମୟ ଭିତରେ ଯେ ବିଚାର ବିଭାଗୀୟ ତଦନ୍ତ ସରିବ ଏବଂ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେବ ଆଗାମୀ ସମୟରେ, ଯେ ବିଚାର ବିଭାଗୀୟ ତଦନ୍ତ ଅନେକ ସମୟରେ କୋମା ଭିତରକୁ ଯାଏ ଏବଂ ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠେ, ବିରୋଧୀ ମଧ୍ୟ ଏହାକୁ ନେଇ ତମ୍ବି ତୋଫାନ କରନ୍ତି, ଏ ଦିଗରେ କେମିତି ଦେଖୁଛନ୍ତି ଆପଣ? ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଦେଖିବେ, ଦୁଇଟି ଯାକ ଘଟଣାର ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଦୁଇଟି ଯାକ ଘଟଣାର ତଦନ୍ତର ଡେଡ୍ଲାଇନ୍ କ'ଣ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କାରଣ ବର୍ତ୍ତମାନ ସୁଦ୍ଧା ସେ କୌଣସି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ସେଭଳି କିଛି କୁହାଯାଇ ନାହିଁ। ତେଣୁ ବର୍ତ୍ତମାନ ଅନ୍ୟ ଘଟଣା ଭଳି ଦିନ ଗଡ଼ି ଚାଲିବ ନା ଏଥିରେ ପୀଡ଼ିତାକୁ ନ୍ୟାୟ ମିଳିବ, ତାହା ସାଧାରଣରେ ବଡ଼ ପ୍ରଶ୍ନ। ଅନ୍ୟପଟେ ଘଟଣାକୁ ନେଇ ମଧ୍ୟ ରାଜନୀତି ଜୋର ଧରିଛି। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ରାଜ୍ୟ ସରକାରଙ୍କର ଘୋଷଣା ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ବରିଷ୍ଠ ନେତା ମଧ୍ୟ ପ୍ରତାପ ଷଡ଼ଙ୍ଗୀ, ଯାହାକି ଘଟଣା ଯେହେତୁ ରହସ୍ୟମଧ୍ୟ ରହିଛି, ନାରୀ ସୁରକ୍ଷିତ ନୁହେଁ, ତେଣୁ ସିବିଆଇ ଇନ୍କ୍ୱାରି ଦାବି କରିଛି ବିଜେପି। ଅନ୍ୟପଟେ ବିଜେଡ଼ିର କହିବା କଥା, ଯେହେତୁ ସତ୍ୟ ସାମ୍ନାକୁ ଆସିବ, ଅନୁସନ୍ଧାନ ପରେ ଜଣାପଡ଼ିବ ଯେ ଘଟଣାରେ କ'ଣ ସତ୍ୟତା ରହିଛି ଏବଂ ଦୋଷୀ କିଏ ତାହା ମଧ୍ୟ ପ୍ରମାଣିତ ହେବ। ତେଣୁ ଯାହାକି ଘଟଣାର ପ୍ରାୟ ଏକ ମାସ ପରେ ରାଜ୍ୟ ସରକାରଙ୍କ ଏକ ନିର୍ଦ୍ଦେଶ ଯାହା ଜଣାପଡ଼ିଛି ଯେ ବିଚାର ବିଭାଗୀୟ ତଦନ୍ତ ହେବ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ହେବ, ତେଣୁ ଆଶା ରହୁଛି ଯେ ପୀଡ଼ିତାଙ୍କୁ କେତେ ନ୍ୟାୟ ମିଳିବ ଏବଂ ଦୁଇ ତଦନ୍ତରୁ ତାହା ସ୍ପଷ୍ଟ ହେବ କି ସତ୍ୟତା। ନିଶ୍ଚିତ ଭାବରେ ଖବର ନଜର ରହିବ ଯେ ବିଚାର ବିଭାଗୀୟ ତଦନ୍ତ ଏ ଘଟଣାକୁ କି ମୋଡ଼ ଦେଉଛି, ମାମଲାକୁ କି ମୋଡ଼ ନେଉଛି, ପ୍ରକୃତରେ ଯେଉଁ ପୀଡ଼ିତା ଜଣଙ୍କ ନ୍ୟାୟ ପାଉଛି କି, କାହିଁକି ନା ସେ କହୁଛି ଦୁଷ୍କର୍ମ ହୋଇଛି। ଏଚ୍ଆର୍ପିସି ଇଡିଜି ଯାହା ମେଡିକାଲ ରିପୋର୍ଟ ଆଧାରରେ ଯାହା କହିଲେ ଯେ ଦୁଷ୍କର୍ମ ହୋଇନି ଏବଂ ପରବର୍ତ୍ତୀ ସମୟରେ ବିଚାର ବିଭାଗୀୟ ତଦନ୍ତ କ'ଣ କହୁଛି ଏବଂ କେଉଁମାନେ ଆସୁଛନ୍ତି କାଠଗଡ଼ାକୁ, ତା ଉପରେ ନଜର ରହିବ।